माता की जय। वी वांट इलेक्शन, वी वांट इलेक्शन, वी वांट इलेक्शन। छात्र शक्ति, राष्ट्र शक्ति, छात्र शक्ति, राष्ट्र शक्ति। एबीवीपी जिंदाबाद, जिंदाबाद, जिंदाबाद। एबीवीपी जिंदाबाद, जिंदाबाद, जिंदाबाद। हमर अधिकांश वर्ष धरी ଛାତ୍ର ସଂସଦ ନିର୍ବାଚନ ହୋଇପାରୁନାହିଁ, ଯାହାଫଳରେ ଆମ କଲେଜର କୌଣସି ପ୍ରକାରର ସମସ୍ୟା ଆମ ସାମ୍ନାକୁ ଆସିପାରୁନାହିଁ। ଆମର ଦାବି ହେଉଛି ଯେ ଛାତ୍ର ସଂସଦ ହେଉ, କଲେଜର ସମସ୍ତ ପ୍ରକାର ସମସ୍ୟା ଆମ ଆଗକୁ ଆସୁ, ଆମେ ତା'ର ସମାଧାନ କରିବୁ। ଗତ 6 ବର୍ଷ ଧରି ଆମ ଛାତ୍ର ସଂସଦ ଟୋଟାଲି ହୋଇପାରୁନାହିଁ, ତା ପାଇଁ ଆମେ କୋର୍ଟକୁ ମଧ୍ୟ ଯାଇଛୁ, ଅନେକ ପ୍ରକାର ଗଣମାଧ୍ୟମକୁ ଯାଇ ମାନେ ବିକ୍ଷୋଭ ବି କରିଛୁ। ଆମର ଏଇଟା ଦାବି ରହୁଛି ଯେ ଛାତ୍ର ସଂସଦ ହେଉ ବୋଲି। ଛାତ୍ର ସଂସଦ ହେବା ଫଳରେ ଆମର ଚଳିତ ବର୍ଷ ଛାତ୍ର ସଂସଦ ହେବ ବୋଲି ଛାତ୍ରଛାତ୍ରୀଙ୍କ ମନରେ ବହୁତ ଉତ୍ସାହିତ ଅଛି, ଯାହାଫଳରେ ସେମାନେ ତାଙ୍କର ଗଣତାନ୍ତ୍ରିକ ମାନେ ମୂଲ୍ୟଟା ପାଇପାରିବେ। ଆମର ପ୍ରାୟ ଦୀର୍ଘ 6 ବର୍ଷ ହୋଇସାରିଲାଣି ପ୍ରାୟ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ଏଥିପାଇଁ ସରକାରଙ୍କୁ ABVP ଦାବି କରୁଅଛି ଯେ ଛାତ୍ର ସଂସଦ ନିର୍ବାଚନ ହେଉ। 2018 ସରକାର ସେତେବେଳେ ତିତିଲି ବାତ୍ୟା କହି ସଂସଦ ନିର୍ବାଚନ ବନ୍ଦ କରିଦେଲେ, କିନ୍ତୁ ଆମେ ଛାତ୍ରଛାତ୍ରୀ ସମସ୍ତେ ଏକଜୁଟ ହେଇ ଚାହୁଁ ଯେ ଆମର ଛାତ୍ର ନିର୍ବାଚନ ହେଉ। ଆମର କଲେଜର ସମସ୍ତ ସମସ୍ୟା ଗୁଡ଼ିକ ଛାତ୍ର ନିର୍ବାଚନ ସାହାଯ୍ୟ ଦ୍ୱାରା ଜଣେ ପ୍ରେସିଡେଣ୍ଟ ହେଇ ସବୁ ସେଇ ଇଏଟା ବୁଝିବେ। ଆଉ ସମସ୍ୟା ପ୍ରାୟ କହିବାକୁ ଗଲେ ଆମ ତାଲଚେର ସମସ୍ୟା କହିବାକୁ ଗଲେ ରାସ୍ତାଘାଟ, ଯେଉଁ ଗାଡ଼ି ଜାମ୍, ତାପରେ ଲାବୋରେଟୋରୀ କଲେଜରେ ହୋଇପାରୁନାହିଁ କିମ୍ବା ସ୍ମାର୍ଟ କ୍ଲାସ୍ ହୋଇପାରୁନାହିଁ, କଲେଜର ବାହାର ପିଲା ପ୍ରବେଶ କରୁଛନ୍ତି, ସେଇଟା ସବୁ ସମସ୍ୟା। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।